ଫାଇନାଲି ଫାର୍ମର କନଷ୍ଟ୍ରକ୍ସନ୍ କାମ ଶେଷ ହୋଇଯାଇଛି, ଯେଉଁଟାକି ଆଜି ତା'ର ମୁଁ ରିଭ୍ୟୁ କରୁଛି। ଯେଉଁଟା ସବୁ କନଷ୍ଟ୍ରକ୍ସନ୍ କାମ ସରିଯାଇଛି, ଖାଲି ଚିକ୍ସ ପ୍ଲେସମେଣ୍ଟ ହେବାର ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଦୁଲି ଆଗ୍ରୋ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ହେଉଛି କୈଳାସ। ଏଇଟା ହେଉଛି ପ୍ରକୃତିର ଭିତରେ ବା ପାହାଡ଼ ଜଙ୍ଗଲ ଘେରା ଭିତରେ ଆମ ଫାର୍ମଟା ମୁଁ ଏଠି କରାହେଇଛି। ପ୍ରାଇମେରୀ ଷ୍ଟେଜ୍ରେ ଆମର ଦରକାର ଅଛି ଯେଉଁଟାକି ଫାର୍ମ ଗୋଟେ ବେସିକାଲି ଆମର ଲ୍ୟାଣ୍ଡ ଆଉ ଯେଉଁଟାକି ଇନଭେଷ୍ଟମେଣ୍ଟ। ଆମେ ଛୋଟ ଲୋନ୍ ଗୋଟେ କରିକି ଆମେ ଷ୍ଟାର୍ଟ କରିଥିଲୁ। ଗଭର୍ଣ୍ଣମେଣ୍ଟର ସବସିଡ଼ି ଏପର୍ଯ୍ୟନ୍ତ କିଛି ଆମକୁ ଆସିନାହିଁ, ଯେଉଁଟାକି ଆମେ ଆଶା କରୁଛୁ ମିଳିଯାଇପାରେ। କିନ୍ତୁ ଏବେ ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଷ୍ଟେଜ୍ରେ ଗେଟ୍ ପାଖରୁ ଆମର ଷ୍ଟେ ରୁମ୍ ଆଉ ଗୋଦାମ ଘର। ଏଇଟା ହେଉଛି ମୋ ବାଇକ୍ଟା ଥୁଆ ହେଇଛି ଆଉ ଏଇଠୁ ଆମର ଷ୍ଟାର୍ଟ ହେବ ଫାର୍ମ। ଏଇଟା ଫାଷ୍ଟ ଯେଉଁ ଆପଣ ଦେଖୁଛନ୍ତି, ଫାର୍ମ ଏପଟକୁ ଲାଗିକି ଗୋଟେ ହେଇଛି ପିଲର ଟାଇପ୍ର, ସେଇଟା ହେଉଛି ଆମର ପାଣି ଟାଙ୍କି। ଏଇଟା ଦେଖନ୍ତୁ ଗୋଦାମ ଘର, ଯେଉଁଟାକି ପେଣ୍ଟ ଫେଣ୍ଟ ହେଇକି ପୁରା ରେଡ଼ି ହେଇଯାଇଛି। ଏ କନଷ୍ଟ୍ରକ୍ସନ୍ ପୁରା କମ୍ପ୍ଲିଟ୍। ଆଉ ଆମେ ଏବେ ଫାର୍ମ ପାଖକୁ ଯାଉଛେ, ଯେଉଁଟା ଆପଣଙ୍କୁ ପାଖରୁ ପୁରା ଦେଖେଇବି। ଏଇଟା ହେଉଛି ଆମର ମା ମେରିଆଖାଇ ଭରସା, ଯେଉଁଟାକି ଆମର ଠାକୁରାଣୀ ଅଛନ୍ତି, ଯାହାକୁ ମୁଁ ପିଲାଦିନୁ ବିଶ୍ୱାସ କରେ। ତାଙ୍କ ନାଁ ନେଇକି ଆମର ପୋଲଟ୍ରି ବାଇ ସିକ୍ୟୁରିଟିର ବ୍ୟାନର। ଏଇ ସବୁ ଷ୍ଟେପ୍ ଆମେ ଫଲୋଅପ୍ କରିବା। ଫାର୍ଷ୍ଟ ଷ୍ଟେଜ୍ ଯେଉଁଟାକି ଆମେ ବନେଇଥିଲୁ, ଆପଣଙ୍କୁ ଅଣ୍ଡର କନଷ୍ଟ୍ରକ୍ସନରେ ଦେଖେଇଥିଲି ଯେ ଆମେ ଏଇଟାକୁ ଡିପ୍ କରିକି ଗୋଡ଼ଟାକୁ ଆପଣ ଭିତରକୁ ଯିବେ, ଫୁଡ଼ଟାକୁ ପୁରା ଜଙ୍ଗଲ ଗଛ ଭରା ଆମର ଫାର୍ମଟା ଅଛି। ଏଇଟା ଡିପ୍ କରିବା ପାଇଁ ଯେଉଁଟା ଆମର ପୁରା ହେଭିର ବନା ହେଇଛି, ସାଇଡ଼୍ରେ ପାଦ ରଖିଲେ ବି ସେ ଭାଙ୍ଗିବନି, ବହୁତ ଟାଣ। କାହିଁକିନା ଆପଣ ପ୍ରତି ମୁହୂର୍ତ୍ତରେ ଆକୁ ୟୁଜ୍ କରିବେ, ଯେଉଁଟାକି ଆପଣ ଫାର୍ମ ଏଣ୍ଟ୍ରି କରିବେ ମାନେ ଫାଷ୍ଟ ତା ଉପରେ ଗୋଡ଼ ରଖିବେ। ସେମିତି ଆପଣ ଅଡ଼ିନାଡ଼ି ବନେଇଦେଲେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ ଫାର୍ମର ପୁରା ଓଭରଭ୍ୟୁ, ଅଣ୍ଡର ମାନେ ଭିତର କନଷ୍ଟ୍ରକ୍ସନ୍, ଯେଉଁଟାକି ଆମେ କଇଁଚି ବନେଇଥିଲୁ। ମାନେ ଆମର ପ୍ଲାନ୍ ଥିଲା ଯେ ମଝିରେ କୌଣସି ପିଲର ରହିବ ନାହିଁ, ଯାହାକି ଆମେ ଜାଲି। ଦେଖନ୍ତୁ, ଏଇଟା ହେଉଛି ଏ ଆମର 1/4, ମାନେ 2 ଇଞ୍ଚ, 1/4 ନୁହଁ, ସରି, 2 ଇଞ୍ଚର ଗ୍ୟାପ୍ର ଜାଲି ଲଗା ହେଇଛି। ଲେୟାର ଫାର୍ମ ଯେଉଁମାନେ କରୁଛନ୍ତି ବି, ଯେଉଁମାନେ କରିବାକୁ ଭାବୁଛନ୍ତି ବି, ଟିକେ ଗ୍ୟାପ୍ ଦେଇକି ଜାଲି ରଖିବେ। ଆପଣ ଯଦି ସାପ ସୁପା ଡରରେ ଗ୍ୟାପ୍ଟା ଛୋଟ ଗ୍ୟାପ୍ ରଖିବେ, ତାହେଲେ ଇଏ ମାନେ ତା'ର ଅଳନ୍ଧୁରେ ସେଇଟା ଭରିଯିବ। ମାନେ ବହୁତ ଫାର୍ମ ଭିଜିଟ୍ କରିକି ଦେଖିଛି ଯେ ଆପଣ ଫାର୍ମଟାକୁ ରନ୍ କରିଛନ୍ତି ମାସେ ଖଣ୍ଡେ, ସିଏ ସେଇଟା ଭରିଯାଇଛି, ଭେଣ୍ଟିଲେସନ୍ ଫ୍ରି ନାହିଁ। ତେଣୁ ଏଇଟାକୁ ମୁଁ ଡିସାଇଡ଼୍ କରିଛି, ପ୍ରାୟ ଫାର୍ମରେ ବି ଏଇଟା ଲାଗୁଛି। ଆଉ ଏଇ ଦୁଇଟା ଗ୍ୟାପ୍ ରଖିଛି ଆମର ଭେଣ୍ଟିଲେସନ୍ ଫ୍ୟାନ୍ ପାଇଁ, ଏମର୍ଜେନ୍ସିରେ ଆମର ଏଇଟା ୟୁଜ୍ ହେବ। ସେତିକି ଦରକାର ପଡ଼ିଲେ ମୁଁ ସେଗୁଡ଼ା ୟୁଜ୍ କରିବି। ଦୁଇଟା ରଖିଛି, ଯେଉଁଟାକି 4 ଫୁଟିଆ ଫ୍ୟାନ୍ ଲାଗିବ ଆମର ଯେଉଁ ଇସି ଫାର୍ମରେ ଲାଗୁଛି। କିନ୍ତୁ ଏବେ ସପୋର୍ଟ ପାଇଁ ମୁଁ ଜାଲି ଲଗେଇ ଦେଇଛି, ଯେଉଁଟାକି ହାଫ୍ ଇଞ୍ଚର ଜାଲି, ହାଫ୍ ଇଞ୍ଚର ଜାଲି ଲଗେଇ ଦେଇଛି ପେଣ୍ଟ କରିକି ବି। ଏବେ ଆମେ ଫାର୍ମର ବାହାରକୁ ଯାଉଛେ। ଡୋର୍ ଜାଲି ବି ଆପଣଙ୍କର ଏଇଟା ମୁଁ ଇଞ୍ଚିକିଆ ଲଗେଇଛି, ଯେଉଁଟାକି ଉପରୁ ବି ଭେଣ୍ଟିଲେସନ୍ ହେବ। କାହିଁକିନା ଯାହାହେଲେ 2 ଫୁଟ 2.5 ଫୁଟ ଉପରେ କିନି ବାର୍ଡ଼ ରହିବେ। ଏବେ ସିନା ତଳେ ରହିବେ, କିନ୍ତୁ 2 ଫୁଟ 2.5 ଫୁଟ ଉପରେ ରହିବେ ଆପଣଙ୍କର ବାଡ଼। ଡୋର୍ଟା ଦେଇଦେବା ବର୍ତ୍ତମାନ। ଏଇଟା ହେଉଛି ଆପଣଙ୍କର ଯେଉଁ ପାଣି ଟାଙ୍କି ପାଇଁ ଗୋଟେ 1000 ଲିଟର। ଏଇଟା ମୁଁ ପୁରା ଆପଣଙ୍କୁ ଗୋଟେ 5 ମିନିଟ୍ର ଭିଡ଼ିଓ ବନେଇକି ଅପଲୋଡ଼ କରିବି। ବହୁତ ଦିନ ହେଲା ତ ସର୍ଟ ଭିଡ଼ିଓ ଆସିନଥିଲା, କାହିଁକିନା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋତେ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ନମସ୍କାର।